ବନ୍ଧୁ ଅସୁବିଧାରେ ପଡ଼ିଲା ପରେ ଲୋକଙ୍କୁ ଗ୍ରହଦୋଷ, ଶନିଦୋଷ, ବାସ୍ତୁଦୋଷ, ପିତୃଦୋଷ ଇତ୍ୟାଦି ଦେଖାଯାଏ, କିନ୍ତୁ ନିଜେ କରିଥିବା ଦୋଷଗୁଡ଼ିକ ଦେଖାଯାଏ ନାହିଁ। ଏ ସଂସାରଟା ବଡ଼ ବିଚିତ୍ର। ଏଠି ସାପ ଯଦି ମାଟିର ବା ପଥରରେ ହୋଇଥାଏ ଲୋକେ ତାଙ୍କୁ ପୂଜା କରିଥାନ୍ତି, କିନ୍ତୁ ସାପ ଯଦି ଜୀବନ୍ତ ହୋଇଥାଏ ଲୋକେ ତାକୁ ନ ମାରି ରହିପାରନ୍ତି ନାହିଁ। ଠିକ୍ ସେମିତି ବାପା ମାଙ୍କ ମୃତ୍ୟୁ ପରେ ଫଟୋକୁ ଲୋକେ ପୂଜା କରନ୍ତି, କିନ୍ତୁ ବାପା ମା ବଞ୍ଚିଥିବା ବେଳେ ତାଙ୍କୁ ମହତ୍ତ୍ୱ କେହି ଦିଅନ୍ତି ନାହିଁ। ଏ ଦୁନିଆରେ ଯିଏ ଦୋଷ ନ କରି କ୍ଷମା ମାଗେ ସେ ଖୁବ୍ ସାହସୀ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ ସେ ଶକ୍ତିଶାଳୀ। ଆଉ ଯିଏ ସବୁ କିଛି ଭୁଲିଯାଏ ସେ ବଡ଼ ସୁଖୀ। ସବୁବେଳେ ନିଜ କଥାରେ ମଧୁରତା ରଖନ୍ତୁ। ଦେଖିବେ ଆପଣଙ୍କୁ ଖରାପ ବ୍ୟବହାର ଦେଉଥିବା ମଣିଷଟି ଦିନେ ନା ଦିନେ ଭଲ ବ୍ୟବହାର ସହିତ ଉଚିତ ସମ୍ମାନ ଦେବାକୁ ବାଧ୍ୟ ହେବ। ମନେ ରଖ, ଦିଆସିଲି ଅନ୍ୟ କାହାରିକୁ ଜଳେଇବା ପୂର୍ବରୁ ନିଜକୁ ଜାଳିଥାଏ। ସେହିପରି ରାଗ ମଧ୍ୟ ଦିଆସିଲି ଭଳି। ରାଗ ଅନ୍ୟକୁ ବର୍ବାଦ କରିବା ପୂର୍ବରୁ ନିଜକୁ ବର୍ବାଦ କରିଥାଏ। ତେଣୁ ରାଗକୁ ଆୟତ୍ତ କରିବା ଶିଖ। ବାସ୍ତବରେ ମଣିଷ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ, ଟଙ୍କା ପାଇଁ ନୁହେଁ। ଟଙ୍କା ତ ଭିକାରୀ ବି ରୋଜଗାର କରୁଛି। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର। ବନ୍ଧୁ, ଜ୍ଞାନ ପରେ ଯଦି ଅହଙ୍କାର ଜନ୍ମ ହୁଏ ତେବେ ସେ ଜ୍ଞାନ ବିଷାକ୍ତ ହୋଇଯାଏ, କିନ୍ତୁ ଜ୍ଞାନ ପରେ ଯଦି ନମ୍ରତା ସୃଷ୍ଟି ହୁଏ ତେବେ ଏହି ଜ୍ଞାନ ଅମୃତ ହୋଇଯାଏ। ଜୟ ଜଗନ୍ନାଥ। ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।